ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ଦେଇଥିଲେ ସେ ଉତ୍ତର ଭୁଲ ଜାଣିଶୁଣି ଭୁଲ ଉତ୍ତର ଦେଇଥିଲେ ଏବଂ ଭୁଲ ଉତ୍ତର ଦେଇକରି ଆକ୍ଷେପ କରିଥିଲେ ବିରୋଧୀ ଦଳ। ସେଇଥିପାଇଁ ଯେ ସ୍ୱାଧିକାର ଭଙ୍ଗ ନୋଟିସ୍ ମୁଁ ଦେଇଥିଲି। ମୁଁ କହିଥିଲି ଯେ ପାଗଳ ବୋଲି ତ ଆମେ କହିନୁ, ପାଗଳ ବୋଲି କହିଛି ନିଜେ କ୍ରାଇମ୍ ବ୍ରାଞ୍ଚ 20/2/2023 ପ୍ରେସ୍ ରିଲିଜ୍ କରିକିରି କହିଛି। ତାହେଲେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳକୁ ପ୍ରଶ୍ନ କେମିତି ପଚାର, କିଏ କହିଲା ପାଗଳ ବୋଲିକି? ପରୋକ୍ଷରେ ସେ କହୁଛନ୍ତି ଯେ ଆମେ କିମ୍ବା ଆମର ପୋଲିସ ପାଗଳ ବୋଲିକିରି କହିଦେଇ, ଏବଂ ତା ସାଙ୍ଗେ ସାଙ୍ଗେ ପରବର୍ତ୍ତୀ ସମୟରେ ମୁଁ ସେ ଯେଉଁ ପ୍ରେସ୍ ରିଲିଜ୍ ତାକୁ ବି ପଢ଼ିଦେଲି। କ୍ରାଇମବ୍ରାଞ୍ଚ ନିଜେ କହିଛି ଯେ ସେ ପାଗଳ, ଏବଂ ତା ସାଙ୍ଗେ ସାଙ୍ଗେ ପ୍ରମାଣ ରଖିଲି ଯେ ଠିକ୍ ଅଛି, ତାର ସ୍ତ୍ରୀ କହିଲା କି ଆଉ କିଏ କହିଲା ପାଗଳ ବୋଲିକିରି, ତମେ ଗୋଟେ ସ୍ପେଶାଲ ଟିମ୍ ଗଠନ କଲ, ଏକ୍ସପର୍ଟ କମିଟି ଗଠନ କଲ, ଯେଉଁମାନେ ତାକୁ ପରୀକ୍ଷା କରିକି ସ୍ପଷ୍ଟ ଭାବରେ କହିଲେ ନା ତାର କିଛି ମାନସିକ ଅବସ୍ଥା କିଛି ଖରାପ ନୁହେଁ, ସବୁ ଠିକ୍ଠାକ୍ ଅଛି। ତାପରେ ତମେ ମାଜିଷ୍ଟ୍ରେଟ କୋର୍ଟକୁ ଗଲ, ବେଙ୍ଗଲୋରକୁ ପଠାଯାଉ। ମାଜିଷ୍ଟ୍ରେଟ ସେ କଥା କହିଲେ ନାଇଁ ସେ ଠିକ୍ଠାକ୍ ଅଛି, ତାକୁ ବେଙ୍ଗଲୋର ପଠାଯିବ ନାହିଁ। ତାପରେ ପୁଣି ତମେ ଜଜ୍ କୋର୍ଟକୁ ଗଲ, ଆଡ଼ିସନାଲ ସେସନ୍ ଜଜ୍ ଝାରସୁଗୁଡ଼ା ଆହୁରି ପରିଷ୍କାର କରିଦେଲେ, ଏବଂ ଏକ୍ସପର୍ଟ ଟିମ୍ କମିଟିକୁ ଗ୍ରହଣ କରିକି କହିଲେ ସେ ପାଗଳ ନୁହେଁ। ତାପରେ ତମେ କହୁଛ ଆମେ ବେଙ୍ଗଲୋର ନେବୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେରିକାନ୍ ଏଜେନ୍ସି ଦ୍ୱାରା ସେ ପାଗଳ ନେଇ ଆମେ ପରୀକ୍ଷା କରିବୁ। ଇଏ କ'ଣ ସର୍କମ୍ଷ୍ଟାନ୍ସିଆଲ ଏଭିଡେନ୍ସ ନୁହେଁ ଯେ ତମେ ପ୍ରମାଣ କରିବା ପାଇଁ ଚାହୁଁଛ ତମେ ପାଗଳ ହେଇଛ, ଗୋପାଳକୁ ପାଗଳ ବୋଲିକିରି ପ୍ରମାଣିତ କରିବା ପାଇଁ ଏବଂ ତାକୁ ଖଲାସ କରିବା ପାଇଁ? ଏହାଦ୍ୱାରା ସେ ଗୃହର ସ୍ୱାଧିକାର ଭଙ୍ଗ କରିଛନ୍ତି। ମାନ୍ୟବର ବାଚସ୍ପତି କହିଲେ ମୁଁ ଏହାକୁ ଅଧ୍ୟୟନ କରିବି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ମୁଭ୍ କରିବା ପାଇଁ ମୁଁ ଅନୁମତି ଦେବି। ମୁଁ ଥରେ ଦେଇଥର ତାଙ୍କୁ ଟିକେ ପୁନର୍ବିଚାର ପାଇଁ କହିଲି, କିନ୍ତୁ ଯେତେବେଳେ କହିଲେ ସେ ମୁଁ ଦେବି, ସୁବିଧା ଦେବି, ମୁଁ ସେତେବେଳେ ଚୁପ୍ ରହିଲି।